ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ସାହିତ୍ୟ ଚ୍ୟାନେଲ, କବିତା ଚ୍ୟାନେଲ ମୋ ସୃଜନୀକୁ। ବହୁତ ଦିନର ବ୍ୟବଧାନ ପରେ ମୁଁ ଆଜି ପୁଣି ଥରେ ଆପଣଙ୍କ ପାଇଁ ଆଣିଦେଇଛି ଆଉ ଏକ କବିତା, ଯାହାର ଶୀର୍ଷକ ସ୍ମୃତିରେ ସ୍ମେରାନନା। ତେବେ କବିତାକୁ ଆପାଦମସ୍ତକ ଉପଭୋଗ କରିବାକୁ ଅନୁରୋଧ, ଯାହାର ଶୀର୍ଷକ ସ୍ମୃତିରେ ସ୍ମେରାନନା। ମନେ ନାହିଁ ପ୍ରିୟ, ତୁମେ କେଉଁଦିନ ଚାଲି ଯାଇଥିଲ ଶେଷଥର ପାଇଁ। ମନେ ନାହିଁ ପ୍ରିୟ, ତୁମେ କେଉଁଦିନ ଚାଲି ଯାଇଥିଲ ଶେଷଥର ପାଇଁ। ପାରିଲେ ବିଶ୍ୱାସ କର, ଆଜି ବି ତୁମରି କ୍ଷତି ଅପୂରଣୀୟ, ଅକଥନୀୟ। ଆଜି ବି ସନ୍ଧ୍ୟା ହେଲେ ମନେ ପଡ଼େ ବହୁତ କିଛି। ଭିଡ଼ରେ ବି ଗ୍ରାସିଯାଏ ନିର୍ଜନତା। ସବୁ ସମାନ ସମାନ ଲାଗେ, ଖାଲି ତୁମେ ହିଁ ନଥାଅ। କ୍ଷଣିକେ ସବୁ ହୁଏ ଅସ୍ପଷ୍ଟ, ସୃଷ୍ଟି ହୁଏ ଚକ୍ଷୁ ସମୀପେ କାଳ୍ପନିକ ପରଦା ଏକ। ଅତୀତ ବହେ ଚଳଚ୍ଚିତ୍ର ପ୍ରାୟ, ଆଉ ମୁଁ ବି ହୁଏ ସ୍ୱୟଂ ସମର୍ପିତ। ପୁଣି ଭାସିଯାଏ ସେଇ କାଳ୍ପନିକ ଚିତ୍ର ସମୂହର ସୁଅରେ, ଆଉ କିପରି ଜାଣ, ଅସଫଳ ନାୟକଟିଏ ହୋଇ। ତୁମେ ମୋ ଜୀବନରେ ଆସି ଏମିତି ଅଳ୍ପ ହସି ମୋତେ ଅଳ୍ପ ଛୁଇଁ ଚାଲିଗଲ ନିଜେ ପ୍ରିୟ। ଶିଖାଇ ଦେଇଗଲ ଜିଇଁବାର କଳା, ସେଠୁ ଆଖିରେ ଭରିଦେଲ ଅସୁମାରୀ ସ୍ୱପ୍ନ। ତୁମେ ଦେଲ ଅଗ୍ନିର ବଳୟରେ ହିମର ଶୀତଳତା, ଆଉ ସନ୍ନିପାତର ହିମାଳୟରେ ଉଷ୍ମତାର ଅନୁଭୂତି। ଆଜି କିନ୍ତୁ କର୍ପୂର ନାହିଁ, ପଡ଼ି ରହିଛି କନା ଖଣ୍ଡକ, ଯାହା ଏମିତି ଅମ୍ଳାନ ରହିବ, ମୋତେ ଏମିତି ବାଟ କଢ଼େଇବ ଜୀବନ ନଈର ଆର କୂଳକୁ ପହଞ୍ଚିବା ଯାଏଁ, ଜୀବନ ନଈର ଆର କୂଳକୁ ପହଞ୍ଚିବା ଯାଏଁ। ଧନ୍ୟବାଦ। ମତାମତର ଅପେକ୍ଷାରେ ଆପଣଙ୍କ ସହ ପୁଣି ଥରେ ଭେଟ ହେବ ନୂଆ ଏକ କବିତା ସହ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।